ବାବାଙ୍କ ଉପରେ ପାଗଳଟା ତାପରେ କ'ଣ ଆକ୍ସନ୍ ନେବ? ଲଜ୍ଜା ନାହିଁ ସେ ବାବାକୁ, ଆଉ ଲଜ୍ଜା ନାହିଁ ମୋତେ, ମୁଁ ତାକୁ ବିଶ୍ୱାସ କରିବି। ଏଇ ଟାଇମ୍ରେ ଏଇଭଳି ପାଗଳ ଆସି ଯଦି ଏମିତି ଭୋ ଭୋ ହେବେ, ଏଇଟା କ'ଣ କହିଲ? କାନକୁ ମୋଡ଼ିକି ଠୋ ଠୋ ଦେବା କଥା। ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ମୁଁ ସୁରଜ ତ୍ରିପାଠୀ। ଯେଉଁ ବାବା ମଗେଇଥିଲେ ଚାଇନାରୁ 2 ଲକ୍ଷ ନୁହେଁ, 4 ଲକ୍ଷ ମଗେଇଥିଲେ ସେ ଭୂତ, ଖଣ୍ଡିଆ ଭୂତ 4 ଲକ୍ଷ ମଗେଇଥିଲେ ସେ। ପୁଣି ତାକୁ ଏଗ୍ନେସ୍ପେକ୍ଟର କ'ଣ ଆଖି ପାଖି ସେ ତଳାତଳି କରିଦେଇଛନ୍ତି। ଭୂତ ଗୁଡ଼ାକ ଚଲାବୁଲା କରୁଛନ୍ତି ଆଉ ଖାଇବା ପିଇବା କରୁଛନ୍ତି, ଏତେ ସବୁ କରୁଛନ୍ତି ଯଦି ବାବା, ମୁଁ କହୁଛି ବାବା 4 ଲକ୍ଷ ନାହିଁ, 4,000 ଭୂତ ମଗାନ୍ତୁ। ଆମର ଯେଉଁ ଲୋକମାନେ ଭୋକରେ ଷ୍ଟେସନ୍ ପାଖରେ ଶୋଉଛନ୍ତି କି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଟିକେ ଖାଇବା ଦିଅନ୍ତୁ, ତା ଜଣାପଡ଼ିବ ଯେ ଆପଣ କେତେ ଭୂତ ଦେଖିଛନ୍ତି ଆଉ କେତେ ମଗାଉଛନ୍ତି। ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆମର ଖରାପ ସମୟ ଚାଲିଛି, ଏଇ ଟାଇମ୍ରେ ଏଇଭଳି ପାଗଳ ଆସି ଯଦି ଭୋ ଭୋ ହେବେ, ଏଇଟା କ'ଣ କହିଲ? କାନକୁ ମୋଡ଼ିକି ଠୋ ଠୋ ଦେବା କଥା, ଲୋକଙ୍କର କ୍ଷତି ହେଇନି? ଏଇଟା ଅସୁବିଧା ସମୟଟି, ଫନି ଯାଇନି, ବାତ୍ୟା ଯାଇନି, ତମେ ଏଇ ଟାଇମ୍ରେ ଆସି ଏଇଭଳି କଥାବାର୍ତ୍ତା କରିବ ପାଗଳ ଭଳିଆ? ଭଲ କଥା କୁହନ୍ତ, ହଁ ଲୋକମାନଙ୍କ ଅସୁବିଧା ହେଇଛି ମୁଁ ଦେଖିବାକୁ ଯାଇଛି, ସେ କଥା କୁହନ୍ତ। ପାଗଳ ଗୁଡ଼ାକ ଯେ ଭୂତ ମଗେଇଲି, ଭୂତ ନା ଛାଡ଼, ସେତେବେଳେ ବାବା ଶିଖୁଥିଲେ, ହଁ ସେତେବେଳେ ବାବା ଜନ୍ମ ହେଇନଥିଲେ। ହଁ ସେ କଥା ହେଉଛନ୍ତି, ଦେଖିଛନ୍ତି, ସବୁ କହୁଛନ୍ତି, ଡକେଇଦେବେ, କ୍ୟାମେରାରେ ନେଇ ଆସିବେ କହୁଛନ୍ତି, ଏତେ ବର୍ଷ ହେଲା ଯେଉଁଟା ହେଉନଥିଲା ସେ କରିଦେବେ କହୁଛନ୍ତି। ପୁଣି ଗୋଟେ ଦୁଇଟା ନୁହଁ, 4 ଲକ୍ଷ, ପୁଣି ଚାଇନା ଭୂତ, ଇଣ୍ଡିଆ ଭୂତ ନୁହଁ, କାରଣ ଚାଇନା ମାନେ ଇଣ୍ଡିଆ ବେଶୀ ଭଲ ପାଆନ୍ତି ନା ସେଥିପାଇଁକା। ଏବେ ଭାଇ 21 ସେଞ୍ଚୁରୀ ଚାଲିଛି, ଆମେ ସାଇନ୍ସ ଉପରେ ବିଶ୍ୱାସ କରୁଛେ, କେଉଁ ମ୍ୟାଜିକାଲ ସୋର୍ସ ଉପରେ ବିଶ୍ୱାସ କରୁନେ, ପ୍ରକୃତ କଥା ହେଲା। ତ ସିଏ କେମିତି ଏମିତି କହିକି ଲୋକ ଘର ଗୋଟେ ଗୋଟେ ଲୋକ ଥାଏ ଯେମିତି ବିଶ୍ୱାସ କରିବାକୁ, ସେ କେମିତି ମନ ସହିତ ଖେଳୁଛନ୍ତି ଏଇ ଜିନିଷ କହିକି? ସତ କଥା, ଏଇଟା କେବଳ ଗାଁମାନଙ୍କ ଲୋକ ବିଶ୍ୱାସ କରନ୍ତି, ଟାଉନ୍ ଉପରେ ନୁହେଁ। ଗାଁରେ ଏମିତି ହୁଏ, କାହାର ଗୋଟେ ଦେହ ଖରାପ ହେଲା, କହନା ଭୂତ ଲାଗିଛି, ସେଟା ଗୋଟେ ରୋଗ, ସେ ଟାଇମ୍ରେ ଯେମିତି ଆମର ବାତ ମାରେ ସେମିତି ଗୋଟେ ରୋଗ ଥାଏ ଏଇଟା, କିନ୍ତୁ ଭୂତ ଲାଗିଛି, ସିଏ ଆସିବ ଶୁଆ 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 ଠୋ ଠୋ କି ବଜେଇବ, ବାଲ୍ଟି କାମୁଡ଼ିକି ନେଇଯିବ, ଏଇଟା ସେ ଗୋଟେ ରୋଗ, ସେ ଟାଇମ୍ଟାକୁ ସେମାନେ ନିଜକୁ ଚିହ୍ନି ପାରନ୍ତିନି, ଯାହା କୁହାଯାଏ ସେମାନେ କରନ୍ତି, ମାଡ଼ ଭୟ, ଏସବୁ ମିଛ କଥା ଲୋକମାନେ ଗାଁ ଲୋକ ଏସବୁ ବିଶ୍ୱାସ କରନ୍ତି। ଆଉ ଆକୁ କେମିତି ବିଶ୍ୱାସ କରିବେନି, ଗୋଟେ ଦୁଇଟା କିଏ ବିଶ୍ୱାସ କରିବ? ଏମାନେ ନିଜର ଯେଉଁ ଚେଲା ଚାମୁଣ୍ଡି ଆମେ ନିଜ ତିଆରି କରନ୍ତି, ଏମାନେ ଗୋଟେ କେଉଁ ଜାଗାରେ ଗୋଟେ ବାବା ହେଇକି ବସନ୍ତି, ତାଙ୍କର ଚେଲା ଚାମୁଣ୍ଡା ପଇସା ଦେଇକି ସେମାନେ ରଖନ୍ତି, ସେମାନେ ଆଗ ଆସିକି ବାବା ବାବା ହୁଅନ୍ତି, ତା'ପରେ କିଛି ଲୋକ ହଁ ହେଇଥିବ, ତା'ପରେ କିଛି ଲୋକ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଯାଆନ୍ତି, ତା'ପରେ ତାଙ୍କର ରୂପ ଆରମ୍ଭ ହୁଏ ଆଉ। ସତ କଥା, ଏ ସେଇ ପାଗଳ, ମୋର ମନେ ପଡ଼ିଲା, ହଁ ହଁ ଏ ସେଇ ପାଗଳ କହିଥିଲା 9-10 ଟାଇମ୍ରେ କହିଥିଲା, ବା ପୁଣି ଡେଇଁଲେ ଏବେ ବାବା ଠିକ୍ ଭଲ ଟାଇମ୍ରେ ଡେଉଛନ୍ତି, ସେଇଟା ଗୋଟେ ଏତେ ବଡ଼ କେସ୍ ଓଡ଼ିଶାର, ବାବା ତା ଆଗରୁ ବଞ୍ଚେଇ ଦେଲେନି ଭୂତକୁ ଲଗେଇକି, ଯଦି ଜାଣୁଛନ୍ତି ଗୋଟେ ଲୋକଟେ ମରିଯାଉଛି ବଞ୍ଚେଇ ଦେଲେନି, ବାବା ବଞ୍ଚେଇ ପାରିଲେନି, କିନ୍ତୁ ମାରିଲା ପରେ ସବୁ ଜିନିଷ ଜାଣିପାରିଲେ। ହଉ ସେ କହିଲେ ବା କ'ଣ, କରୋନା ଟାଇମ୍ରେ ମଗେଇଥିଲେ, କରୋନା ଟାଇମ୍ରେ ଭୂତ ମଗେଇଥିଲେ, କରୋନା କେମିତି ବଞ୍ଚେଇଲେ କି ବାବା? କରୋନା ବାବାଙ୍କ ଯୋଗୁଁ ବଞ୍ଚିଛି, ବାବା ଭୂତ ମଗେଇଥିଲେ ଚାଇନାରୁ, କିନ୍ତୁ ସେ ମଗାଉଛନ୍ତି, ତାଙ୍କର ଚାଇନା ସହିତ ଭଲ କଣ୍ଟାକ୍ଟ, ସିବିଆଇ ବାଲା ଟିକେ ତଦନ୍ତ କରନ୍ତୁ, କେଜାଣି ଭରସା ନାହିଁ, ଚାଇନା ତ ଭଲ କଣ୍ଟାକ୍ଟ, ମାନେ ଯଦି କରୋନା କିଛି ଭୂତ ହୋଇଥାଏ ଆମେ ତ ଭୂତ ଦେଖିପାରିବାନି, ବାବା ଦେଖୁଛନ୍ତି, ଭୂତମାନେ ଆସିକି ଏମିତି କରିଥିବେ, ଚାଇନା ଭୂତ ମଗେଇ ଦେଇଥିବେ ଏମିତି କରିଥିବେ, ବାବା ଭାଇ ଚାଇନା ପ୍ରଡକ୍ଟ ନୁହଁ ଏମିତି କଥାବାର୍ତ୍ତା କରୁଛନ୍ତି, ମାନେ ତାଙ୍କ ରୂପ ବେଶ ଦେଖିଲେ ଚାଇନା ପ୍ରଡକ୍ଟ ନୁହେଁ ଦେଶୀ ପୁରା, କିନ୍ତୁ ସେ ବିଦେଶ ହେବାକୁ ଚାହୁଁଛନ୍ତି ହେଇପାରୁନାହାନ୍ତି ଆଉ। ବାବା ଭୂତ ସମାଜର, ଭୂତ ଦେଖୁଛନ୍ତି, ଭୂତ ସହିତ କଥା ହେଉଛନ୍ତି, ଭୂତର ଆଖି ତାଡ଼ି ଦେଉଛନ୍ତି, ଚାଇନାରୁ ମଗେଇ ଦେଉଛନ୍ତି, ଆମ ଇଣ୍ଡିଆନ ଭୂତଙ୍କ ପାୱାର ନାହିଁ ନା, ସେଥିପାଇଁ ସେମାନେ ଏଇ କାମ ଗୁଡ଼ା କରୁଛନ୍ତି। ତାହେଲେ ମୋତେ ଭାଇ ବାବାଙ୍କର ଥାର୍ଡ଼ ଡାଇମେନ୍ସନ ଆଇଟା ଖୋଲି ହେଇଛି ତାଙ୍କ ଅନୁସାରେ, ମୋତେ ସେ ଯୋଗୁଁ ତାଙ୍କୁ ଏକ୍ସଟ୍ରା ଜିନିଷ ଦେଖାଯାଉଛି ନା କ'ଣ ଭାଇ? ସେ ପାୱାରଟା ମୋତେ ତାଙ୍କୁ ଏଇ ଦୁନିଆ ଭିତରେ ଜଣଙ୍କୁ ହିଁ ମିଳିଛି, ଆଉ ଏ ପାୱାର କାହା ପାଖରେ ନାହିଁ, କାସ୍ ମୋତେ ମିଳିଯାଆନ୍ତା ମୁଁ ହେଲେ ଭୂତକୁ ଦେଖିପାରନ୍ତି, ମୋର ଆଗଟା ଭୂତମାନେ କ'ଣ ସବୁ ଜିନିଷ କରିପାରିବେ? ମୁଁ ଜାଣିଛି ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ଭୂତକୁ ପଠେଇକି କରିଦିଅନ୍ତି, କିନ୍ତୁ ବାବା ଏଇ ଟାଇମ୍ରେ ଏଇ ଯେଉଁ ଫନି ହେଲା, ଏଇ ଟାଇମ୍ରେ ବାବା ନଥିଲେ, ଉଡ଼ିକି ପଳେଇଥିଲେ, ତନ୍ତବିଦ୍ୟା ଶିଖୁଥିଲେ କି ଜନ୍ମ ହେଇନଥିଲେ କ'ଣ ହେଇଥିଲା? ବର୍ତ୍ତମାନ ବାବା ଜନ୍ମ ହେଲେ, ବର୍ତ୍ତମାନ ବାବା ତାଙ୍କ ରୂପ ଦେଖେଇବେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଟିକିଏ ବାବାଙ୍କ ପାଖକୁ ଯାଆନ୍ତୁ, ଆପଣ କିଛି ଗୋଟେ ବାବାଙ୍କଠୁ ଶିକ୍ଷା ନିଅନ୍ତୁ, କାହିଁକି ନା ଆଗକୁ ଯଦି କ'ଣ ହେବ ସେ ବାବା ହିଁ ରକ୍ଷା କରିବେ, ଆଉ ଓଡ଼ିଶାକୁ କେହି ରକ୍ଷା କରିପାରିବେନି ଭାଇ। କିନ୍ତୁ ନାଁଟା କହିନଥିଲେ, ଆଉ ଗୋଟେ କହୁଛନ୍ତି ପରା ସେ ବାତ୍ୟାକୁ ଯେଉଁ ଦାନାକୁ ସେ ରିଟର୍ଣ୍ଣ କରାଇ ଦେଇଛନ୍ତି, ପୁଣି ମଗେଇବେ, ଦାନା କହିକି ଯାଇଛି ମୁଁ ହାରିଗଲି,
ଅନ୍ଧ ହେଇଗଲି ନା, ପଛକୁ ଫେରିଯାଇଛି, ପୁଣି ଆସିବି। ଦେଖନ୍ତୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ବାବାଙ୍କ ପାଖକୁ ଯାଆନ୍ତୁ, ଖାସ କରିକି ଆମର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବାବାଙ୍କ ପାଖକୁ ଯାଆନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଯେ ବାବା ଯାହା ଭୁଲ ହେଇଛି ଭୁଲ ହେଇଛି, ଏହାର ପ୍ରତି ଉପକାର କ'ଣ ବାବା ଉପକାର କହିବେ, ଯାହା ହେଲେ ନ ହେବ, ନହେଲେ ନାହିଁ ଓଡ଼ିଶା ବର୍ବାଦ ହେଇଯିବ, କେହି ରୋକିପାରିବେନି। ଲଜ୍ଜା ନାହିଁ ସେ ବାବାକୁ, ଆଉ ଲଜ୍ଜା ନାହିଁ ମୋତେ, ମୁଁ ତାକୁ ବିଶ୍ୱାସ କରିବି। ଛି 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 ଛି, କେହି ଲୋକମାନେ ଯାଉନାହାନ୍ତି, ଇଏ ନିଜର ଚେଲା ଚାମୁଣ୍ଡା ବନେଇଛନ୍ତି, ନିଜ ଚେଲା ଚାମୁଣ୍ଡା ବନେଇକି ପଇସା ପତ୍ର ଦେଇକି ଧନ୍ଦା କରୁଛନ୍ତି, କେହି ଲୋକ ଯାଆନ୍ତିନି। ଲୋକ ଆଜିକାଲି କେଉଁଠି ପହଞ୍ଚିଲେଣି, ସାଇନ୍ସ କୁଆଡ଼େ ପହଞ୍ଚିଲାଣି, ଏମାନେ ଲୋକ କ'ଣ ଏତେ ବୋକା ହେଇଗଲେଣି, ଏ ବାଟଲଡ଼େ ସାରଥି ବାବା କ'ଣ ହେଲା, ସିଏ ଆଗ ନିଜର ବିସ୍ତାର ବନେଇଲେ, ଚେଲା ଚାମୁଣ୍ଡା ରଖିଲେ, ତାପରେ ଧୀରେ ଧୀରେ ନିଜକୁ ଟେକିଲେ, ତାପରେ ଲୋକ ଗଲେ ହଁ ଗୋଟେ ହେଇଥିବ, ଏତେ ଲୋକ କହୁଛନ୍ତି ମାନେ ହେଇଥିବ, ଲାଷ୍ଟକୁ କ'ଣ ବାହାରିଲେ ଯାଉଥିବେ। ହଁ, ଯେଉଁମାନେ ଅନ୍ଧବିଶ୍ୱାସ ସେମାନେ ଯାଆନ୍ତି, କାହିଁକି ନା ସେମାନେ ଗୁଣିଗାରେଡ଼ି ଭୂତ ଭୂତ ଏମାନଙ୍କର ବିଶ୍ୱାସଟେ କରନ୍ତି, ଅନ୍ଧବିଶ୍ୱାସୀ, ତାଙ୍କ ବିଶ୍ୱାସଟା କି ତୁଟି ପାରିବ ମାନେ, ସେଇଟା ତାଙ୍କ ରହିବ ସବୁବେଳେ। ବାବାଙ୍କ ଉପରେ ପାଗଳଟା ତାପରେ କ'ଣ ଆକ୍ସନ୍ ନେବ, ଏଇହେଲା ଆମ ପବ୍ଲିକ ତାକୁ ଦେଖୁଛନ୍ତି, ଦେଖିବା ଦରକାର ନାହିଁ, ପବ୍ଲିକ ଜାଣିଛନ୍ତି ଏଇଟା ପାଗଳଟା ବକ ବକ ହେଉଛି, ସେ ତଳେ ଆପଣ କମେଣ୍ଟ ପଢ଼ିବେ, ମଜା ଲାଗିବ।